କଟକର ପ୍ରସିଦ୍ଧ ଦଶହରା ପର୍ବ ସହିତ ଦହି ପଖାଳର ଭୋଗ ଏହାର ଗୋଟେ ଯେମିତି ବହୁ ଲମ୍ବା ସମୟ ଧରି ଚଳଣି ଚଳି ଆସିଛି। ଆଉ ଏଇ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁମାନେ ଏମାନେ ଆଜି ମାଆଙ୍କର ବିଜୟା ଦଶମୀ ପର୍ବ ପରେ ଏଇ ଦହି ପଖାଳ ଭୋଗରେ ସାମିଲ ହୋଇଛନ୍ତି। ବିରାଟ ବଡ଼ ଆୟୋଜନ, ପାଖାପାଖି 10,000 ଉର୍ଦ୍ଧ ଲୋକଙ୍କ ପାଇଁ ରାଜ୍ୟ ପ୍ରସାଦ ସେବା ବ୍ୟବସ୍ଥା ରହିଛି। କାହିଁକି କ'ଣ କି ପ୍ରକାରର ଆୟୋଜନ ଟିକେ ବୁଝିବା, ଯେଉଁମାନେ ଉଦ୍ୟୋକ୍ତା ରହିଲେ ସେମାନେ କହିଲେ ଯେ ଦହି ପଖାଳ କେତେ ଲୋକଙ୍କ ପାଇଁ ଆୟୋଜନ। ଇଏ ତ ମାଆଙ୍କର ପୂର୍ବପୁରୁଷରୁ ଦହି ପଖାଳ ମାଆଙ୍କ ମନ୍ଦିର ଲାଗୁଥିଲା। ଆଜି ତ ଠିକ୍ ଆମ ପୂର୍ବପୁରୁଷ ମୁରେଇ ମାନେ ଅଛନ୍ତି, ସୁରବାବୁ କୁହନ୍ତୁ କି ଆମର ଯେଉଁ ମରିବାବୁ ହେବ ତାଙ୍କ ଟାଇମ୍ରେ ଏସବୁ ଦହିପଖାଳ କାଟେ ଯେ ଆମର କିନ୍ତୁ ଆମର ଜନ୍ମ ଆମେ ଦେଖିବୁ କେଉଁ ଦହିପଖାଳ କାଟେ। ଏସବୁ ଦେଖୁଥିବେ ମାଆଙ୍କର ଯେଉଁ ଅବସ୍ଥା ଲୋକ ଦେଖୁଥିବେ ବର୍ତ୍ତମାନ 10,000 ଲୋକ ଖାଇବେ ବରାଦ କରାହେଇଛି। ମାଆଙ୍କର ଭକ୍ତମାନଙ୍କ ପାଇଁ ଲୋକ ଏଇ ଦହିପଖାଳଟି ପାଇଲେ ମାଆଙ୍କର ଆଶୀର୍ବାଦ ପାଇକି ଭାବନ୍ତି ଯେ ବର୍ଷ ସାରା ଆମର ଭଲ କିଛି କାମ ହେବ। ଆମେ ଗୋଟେ ଜିନିଷ ସବୁବେଳେ ଆପଣମାନଙ୍କ ପାଖରୁ ଲକ୍ଷ୍ୟ କରିଛୁ ଯେ ଆପଣଙ୍କ ପୂର୍ବଜମାନେ ଯାହା ତିଆରି କରିଦେଇ ଯାଇଛନ୍ତି ତାକୁ ଆମେ ତାଙ୍କୁ ଆମର ପୂର୍ବଜମାନେ ଯେଉଁ ମୁରୁଖମାନେ ଆମର ଅଛନ୍ତି ବାପ ଗୁରୁଜନମାନେ ଯାହା ଆମକୁ କରିଦେଇଛୁ ଯାହା ଆମ ସିଷ୍ଟମ ଶିଖିଛୁ ଆମେ ସେଇ ସିଷ୍ଟମ ଚାଲିଛୁ। କାରଣ ଆମର ପରମ୍ପରାକୁ ଆମେ କେହି ଭାଙ୍ଗିପାରିବୁ। ଆମର ପରମ୍ପରା ଯାହା ଦହି ପଖାଳ ଯେମିତି ଆମର ମେଢ଼ ବାଜିବା ଯେମିତି ଶାଶୁଘାସ ରକ୍ଷା ବଜାୟ ରଖିବା ସବୁ ସାହି ଯୁବକ ସଂଘ ପିଲା ଆମର ପିଲାମାନେ ଯୁବକ ପିଲା ସମସ୍ତଙ୍କୁ ନେଇକି ଆମ ସାହି ବସି ଧନ୍ୟବାଦ। ସମ୍ପୂର୍ଣ୍ଣ ସୂଚନା ଦେବେ ମୁରବୀ ଜଣେ ରହିଛନ୍ତି ଯିଏ ଆମକୁ ସେଇ ପୁରୁଣା କଥାଟି ଟିକିଏ କହିବେ। ଏ ଯେଉଁ ଦହି ପଖାଳ ଆମକୁ ଟିକିଏ ଦେଖାଉଛନ୍ତି, ଛୋଟ ଛୋଟ ପିଲାମାନେ ଖାଉଛନ୍ତି, ମାଆମାନେ ଖାଉଛନ୍ତି, ପଖାଳ ରାଣିଆଟ ଦୁର୍ଗା ପୂଜା କମିଟିର ପୂର୍ବତନ ସମ୍ପାଦକ ଓ 2004 ମସିହାର ପ୍ରଥମ ଚାନ୍ଦିମେଢ଼ର ସମ୍ପାଦକ ସେବେ ବି ହେଉଥିଲା ଦହି ପଖାଳ। ଦହି ପଖାଳ ତା ଆଗରୁ ମୁଁ ଭାବୁଛି ଦହି ପଖାଳ ହେବା ଏଠି ଆମର 40 ବର୍ଷ ହେଇଗଲା ଏଇ ପ୍ରକାର ଦହି ପଖାଳ। ହଁ ଏଇ ପ୍ରକାର, କିନ୍ତୁ ରାଣିଆଟ ପ୍ରଥମ ଦେଖେଇଛି ଲୋକଙ୍କୁ ସାମିଲ ହେବା, ଦହି ପଖାଳ କହିବା, ଦହି ପଖାଳ ଶିଖେଇବା, ଏଇଟା ରାଣିଆଟ କରିଛି। ଏଇ ଯେଉଁ ଦହି ପଖାଳରେ ସମସ୍ତେ ସାମିଲ ସମସ୍ତେ କିଛି ନାହିଁ ନାହିଁ ଜାତି ବର୍ଗ କିଣି ଆମର ବଜାର ପୂଜା କମିଟିର ଇଏ ପୂଜା କମିଟି ହେଲା ଆମ ଗ୍ରାମବାସୀ ରାଣୀହାଟ ବଜାରବାସୀ ଆଜ୍ଞା ପ୍ରତ୍ୟେକ କ୍ଷେତ୍ରରେ ପୂଜା ଘରବାଡ଼ି ଜନ୍ମଦିନ ବାହାଘର ଏକୋଇଶା ତାର ମୁଖ୍ୟ ସ୍ରୋତ ହେଲା ଖାଦ୍ୟ ପ୍ରସାଦ ସେବନ। ସେ ଘର କରନ୍ତୁ, ଆପଣ ଏକୋଇଶା କରନ୍ତୁ, ବାହାଘର କରନ୍ତୁ, ଜାତି ସେପାରେଟ୍ ତା ସାଙ୍ଗରେ କିଛି ସମ୍ପର୍କ ନାହିଁ, ମେନ୍ ହେଲା ଖାଇବାଟା ମୁଖ୍ୟ। ବହୁତ ଧନ୍ୟବାଦ ଯେଉଁମାନେ ବି ବର୍ତ୍ତମାନ ଯେମିତି ଯାହା କହିବା କଥା ଏଇଟା ଗୋଟେ ସବୁ ପଡ଼ିଛି। ଆଚ୍ଛା ଏଇଠି ଦେଖୁଥିବେ ଆଉ ଜଣେ ବୟସ୍କ ଲୋକ ଖାଉଛନ୍ତି, ଇଏ ବର୍ଷକୁ ବୋଧେ ଥରେ ଏମିତି ଗୋଟେ ସୁଯୋଗ ଆଚ୍ଛା ଆଉ କିଛି ବ୍ୟକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ ପଚାରିବା ଦହି ପଖାଳର ବ୍ୟବସ୍ଥା ହେଇଛି କେମିତି କ'ଣ ଏହାର ସ୍ୱାଦ ଅଛି, କାହିଁକି ଏଠିକି ଆସନ୍ତି ଆପଣ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲି। ବର୍ଷକୁ ଥରେ ହେଲା କଟକର ଭାଇଚାରା ପର୍ବ, ତା ଦେହରେ ସର୍ବ ସମାନ ମାଆଙ୍କର ଆଶୀର୍ବାଦ ଯେତେ ଭକ୍ତ ଆସିବେ ସବୁ ବର୍ଷ ଏମାନେ କରୁଛନ୍ତି, ବହୁତ ଆନନ୍ଦ ଅଛି। ପ୍ରସାଦ ଆପଣ କୁହନ୍ତୁ ଆପଣ ବହୁତ ଉପଲବ୍ଧ ହେବେ ଲାଭ ଭିତରେ। ଆଉ କିଛି ଅଛନ୍ତି ବ୍ୟକ୍ତିମାନେ କେମିତି ସବୁ ଖାଇବା ଭଲ ହେଇଛି? ଆଜ୍ଞା ଭଲ ଟେଷ୍ଟ ହେଇଛି, ଟେଷ୍ଟ ହେଇଛି ଆଜ୍ଞା। ଜଣେ ମହିଳା ଅଛନ୍ତି ତାଙ୍କଠାରୁ ମଧ୍ୟ ଟିକେ ମତ ନେବା, କେମିତି କ'ଣ ଆପଣ ତ ସବୁଦିନ ଘରେ ଏସବୁ ଖାଉଥିବେ ଆଉ ଏଠି କ'ଣ ଫରକ ଅଛି? ଦେଖୁନ ଆମେ ଆଚ୍ଛା ଆପଣ ଓଡ଼ିଆ ରୁହନ୍ତି ତାହେଲେ ଭଲ ଲାଗୁଛି ଆଜ୍ଞା। ବହୁତ ଫଳମୂଳ ପଡ଼ିଛି, କାଜୁ କିସମିସ୍ ପଡ଼ିଛି, ଆଉ ଏଇଠି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆମେ ଚେଷ୍ଟା କରିଛୁ ଭିନ୍ନ ଭିନ୍ନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯେଉଁମାନେ ମୁରବୀ, ଯେଉଁମାନେ ଆୟୋଜକ ଏବଂ ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି, ପ୍ରାୟ ସମସ୍ତଙ୍କ ମୁହଁରୁ ସେ ଗୋଟେ କଥା ଶୁଣୁଛନ୍ତି ଯେ ଇଏ ହେଉଛି ଗୋଟେ ଅଲଗା ପ୍ରକାରର ଚଳଣି, ଗୋଟେ ଅଲଗା ପରମ୍ପରା, ଆଉ ୟା ଭିତରେ କେବଳ ଖୁସି ରହିଛି, ଆତ୍ମୀୟତା ରହିଛି, ସମସ୍ତେ ଏକାଠି କରିବାର ଇଏ ହେଉଛି ଗୋଟେ ବହୁତ ସୁନ୍ଦର ପ୍ରୟାସ, ଆଉ ଯେଉଁଥିରେ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକମାନେ ବି ସାମିଲ।